ରାମ ମନ୍ଦିର ହୁଣ୍ଡିରେ ରହିଛି କୋଟି କୋଟି ଟଙ୍କା। ରୋଜଗାର ଦୃଷ୍ଟିରୁ ଅଯୋଧ୍ୟାର ରାମ ମନ୍ଦିର କେତେ ନମ୍ବରରେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ରେକର୍ଡ ଭାଙ୍ଗିଲା ରାମ ମନ୍ଦିର ହୁଣ୍ଡିରେ ଥିବା ଟଙ୍କା। ଦାନ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିବା ସହ ବର୍ତ୍ତମାନ ରାମ ମନ୍ଦିରରେ ବାର୍ଷିକ ଦାନ ହେଉଥିବା ଟଙ୍କାର ପରିମାଣ ଢେର ବଢ଼ିଛି। ପ୍ରତିଦିନ ଅଯୋଧ୍ୟାକୁ ହଜାର ହଜାର ଭକ୍ତ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆଉ ଭକ୍ତମାନେ ଦାନ କରୁଥିବା ଟଙ୍କା ଏବେ ସବୁ ରେକର୍ଡ ଭାଙ୍ଗିବାରେ ଲାଗିଛି। ମନ୍ଦିରରେ ଗୋଟିଏ ବର୍ଷରେ ଦାନରୁ ସଂଗ୍ରହ କରାଯାଉଥିବା ଟଙ୍କାର ମୂଲ୍ୟ ଜାଣିଲେ ଆପଣ ମଧ୍ୟ ହୋଇଯିବେ ଚକିତ। ସବୁଠାରୁ ଅଧିକ ରୋଜଗାର କରୁଥିବା ମନ୍ଦିର ଆନ୍ଧ୍ରପ୍ରଦେଶର ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଭାରତର ସର୍ବାଧିକ ରୋଜଗାର କରୁଥିବା ମନ୍ଦିର ତାଲିକାରେ ଶୀର୍ଷରେ ରହିଛି। ଏଠାରେ ବାର୍ଷିକ ଦାନ ପ୍ରାୟ 1500ରୁ 1650 କୋଟି ପର୍ଯ୍ୟନ୍ତ ହୋଇଥାଏ। କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର ଦ୍ୱିତୀୟ ସ୍ଥାନରେ ଅଛି। ବାର୍ଷିକ ଦାନ 750ରୁ 800 କୋଟି ପର୍ଯ୍ୟନ୍ତ ଏଠାରେ ହୋଇଥାଏ ବୋଲି କୁହାଯାଏ। କେତେ ନମ୍ବରରେ ରହିଛି ଅଯୋଧ୍ୟା? ଅଯୋଧ୍ୟାରେ ହେଉଥିବା ବାର୍ଷିକ ଦାନ ଅନୁସାରେ ଏହି ମନ୍ଦିର ତୃତୀୟ ନମ୍ବରରେ ରହିଛି। ଏଠାରେ ଗତ ଗୋଟିଏ ବର୍ଷରେ 700 କୋଟି ଟଙ୍କା ଦାନ କରାଯାଇଛି। ସେହି ହିସାବରେ ଦେଖିଲେ ଦିନକୁ 1 କୋଟି 91 ଲକ୍ଷରୁ ଅଧିକ ଟଙ୍କା ଆୟ ହୋଇଥାଏ। ବର୍ତ୍ତମାନ ପ୍ରତିବର୍ଷ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ରାମ ମନ୍ଦିର ପାଇଁ ବ୍ୟବସାୟ ମଧ୍ୟ ବଢ଼ିଛି। ରାମ ମନ୍ଦିର କେବଳ ଧାର୍ମିକ ନୁହେଁ ବରଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଉତ୍ତର ପ୍ରଦେଶକୁ ପରିବର୍ତ୍ତନ କରୁଛି। ସହରରେ ନିଯୁକ୍ତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ହୋଟେଲ, ଅତିଥି ଗୃହ ଏବଂ ହୋମଷ୍ଟେର ଚାହିଦା ବହୁଳ ମାତ୍ରାରେ ବଢ଼ିଛି। ବର୍ତ୍ତମାନ ଅଯୋଧ୍ୟାରେ ହୋମଷ୍ଟେ ଗୁଡ଼ିକ ପ୍ରତି ମାସରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ସହରରେ 1100ରୁ ଅଧିକ ହୋମଷ୍ଟେ ପଞ୍ଜୀକୃତ ହୋଇଛି ଏବଂ ସେମାନଙ୍କ ବୁକିଂ ପ୍ରାୟ ସବୁବେଳେ ଫିଲ୍ଅପ୍ ରହିଥାଏ। ଯୋଗାଯୋଗକୁ ସହଜ କରୁଛି ଟ୍ରେନ୍ ଯାତ୍ରା। ଅଯୋଧ୍ୟାରେ ଉନ୍ନତ ସଂଯୋଗୀକରଣ ସେଠାରେ ପର୍ଯ୍ୟଟନକୁ ବୃଦ୍ଧି କରିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ସମେତ ଅନେକ ନୂତନ ଟ୍ରେନ୍ ପ୍ରଚଳନ ଯାତ୍ରାକୁ ସହଜ କରିଛି। ପ୍ରଶସ୍ତ ଏବଂ ଦ୍ରୁତ ସଡ଼କ ସଂଯୋଗୀକରଣ ଉତ୍ତର ଭାରତର ଅନେକ ରାଜ୍ୟରୁ ଯୋଗାଯୋଗକୁ ସହଯୋଗ କରିଛି। ଅଯୋଧ୍ୟା ଅନ୍ତର୍ଜାତୀୟ ବିମାନବନ୍ଦର ଖୋଲିବା ଦ୍ୱାରା ଘରୋଇ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଅଭିବୃଦ୍ଧି ହୋଇଛି।